ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଗୀତାଞ୍ଜଳି ଆପଣମାନଙ୍କୁ ଗୋଟେ ନ୍ୟୁ ଭିଡ଼ିଓକୁ ସ୍ୱାଗତ କରୁଛି। ଏଇଟା ହେଉଛି ମାନେ ଲ ଅଫ୍ ଆଟ୍ରାକ୍ସନ୍ ଭିଡ଼ିଓ। ଏଥିରେ ଯଦି ଆମେ ଧନ ପାଇବାକୁ ଇଚ୍ଛା କରୁଛେ, ସବୁବେଳେ ଆମେ ତିନିଟା କି ପଏଣ୍ଟ ଉପରେ ଧ୍ୟାନ ଦେବାକୁ ପଡ଼ିବ। ପ୍ରଥମ ପଏଣ୍ଟ ହେଉଛି ଯେ ଆମେ ସବୁବେଳେ ପଜିଟିଭ୍ ଆଫର୍ମେସନ୍ସ ଲେଖିବା, ମାନେ ପଜିଟିଭ୍ ବାକ୍ୟ ଗୁଡ଼ିକୁ ଆମେ ଲେଖିବା। ସେ ବାକ୍ୟ ଗୁଡ଼ିକୁ ମୁଁ କହିବି, ଆପଣମାନେ ଧ୍ୟାନର ସହିତ ଭିଡ଼ିଓଟି ଦେଖନ୍ତୁ, ମଝିରୁ ସ୍କିପ୍ କରନ୍ତୁ ନାହିଁ। ପ୍ରଥମ ପଏଣ୍ଟ ହେଲା ଆମର ପଜିଟିଭ୍ ଆଫର୍ମେସନ୍ସ। ଦ୍ୱିତୀୟ ପଏଣ୍ଟସ୍ ହେଲା ଆମର ଆମେ ସବୁବେଳେ କେତେକ କି ୱାର୍ଡ଼ ୟୁଜ୍ କରିବା। ଗୋଟେ ହେଉଛି ମାନେ ଏଫର୍ଟଲେସଲି, ଅନଲିମିଟେଡ଼ ବା ଓଡ଼ିଆରେ ହେଉଛି ପ୍ରଚୁର, ତାପରେ କନଷ୍ଟାଣ୍ଟ। ଏହିପରି ଲାଙ୍ଗୁଏଜ୍ ଗୁଡ଼ିକ ଆମେ ୟୁଜ୍ କରିକିରି ଆମେ ଆଫର୍ମେସନ୍ସ ଲେଖିପାରିବା। ଫର୍ ଏକ୍ଜାମ୍ପଲ୍, ମୁଁ ଧନକୁ ସହଜରେ ଆକର୍ଷିତ କରୁଛି, ମୁଁ ଧନକୁ ମୋ ଜୀବନରେ ଖୁସିରେ ଆକର୍ଷିତ କରୁଛି। ଏଇଟା ହେଲା ପଜିଟିଭ୍ ଆଫର୍ମେସନ୍ସ। ମନିକୁ କେବେ ହେଲେ ନେଗେଟିଭ୍ ୱେରେ ନେବେ ନାହିଁ। କିଏ କେଉଁ ଉପାୟରେ ଧନ ଉପାର୍ଜନ କରୁ, କିନ୍ତୁ ଧନ ଧନ ଅଟେ। ତେଣୁ ଆମେ ନେଗେଟିଭ୍ ବିଚାର ଆମେ ରଖିବା ନାହିଁ। ତୃତୀୟ ପଏଣ୍ଟଟି ହେଲା ଆମର ନିଜକୁ ଯୋଗ୍ୟ ଭାବିବା। ମୁଁ ମନି ପାଇବାକୁ ଯୋଗ୍ୟ ଅଟେ। ନିଜକୁ ଯୋଗ୍ୟ ଭାବିଲେ ହିଁ ଆମକୁ ୟୁନିଭର୍ସ ଆମକୁ ନିଶ୍ଚିତ ଭାବେ ଦେବେ। ଆମେ ଯଦି ନିଜକୁ ଯୋଗ୍ୟ ଭାବିବା, ତାହେଲେ ଆମେ ଧନକୁ ଆକର୍ଷିତ କରିପାରିବା। ଆଉ ଏ ୟୁନିଭର୍ସ ଏତେ ମାତ୍ରାରେ ମାନେ ଦେବାକୁ ସିଏ ଇଚ୍ଛା କରନ୍ତି, ଆଉ ଆମେ ପାଇବାକୁ ନିଜକୁ ଯୋଗ୍ୟ ଭାବିବା ଉଚିତ। ଆମେ ଯୋଗ୍ୟ ହେଲେ ହିଁ ଆମେ ଆକର୍ଷିତ କରିପାରିବା। ଆମେ କ'ଣ ଲେଖିବା? ଆଉ ଯଦି ଆଫର୍ମେସନ୍ ଗୁଡ଼ିକ ଆମେ ଲେଖିବା, I love money, money loves me, the more I give, the more I receive. ମୁଁ ଯେତେ ଦେବି, ସେତେ ରିସିଭ୍ ବା ପାଇବି। Money is my friend. ମନିକୁ ଆପଣ ଫ୍ରେଣ୍ଡ ବୋଲି ଭାବନ୍ତୁ। ମନିକୁ ଆପଣ ବହୁତ ମାନେ ଖୁସି ହୁଅନ୍ତୁ ଦେଖିଲେ, ତାକୁ ଅନୁଭବ କରନ୍ତୁ, ଫିଲ୍ କରନ୍ତୁ। I am grateful for the money I have. ସବୁବେଳେ କୃତଜ୍ଞତା ଜଣାନ୍ତୁ ଯେ ଆମ ପାଖରେ ଯେତିକି ମନି ଅଛି, ଆମେ ଧନ୍ୟବାଦ ଜଣାଇବା ଭଗବାନଙ୍କୁ ଯେ ଭଗବାନ ଆମକୁ ଏତିକି ଦେଇଛନ୍ତି। I am wealthy. ଆଉ ଗୋଟେ ଆଫର୍ମେସନ୍, I am wealthy, I am surrounded by money. ମୁଁ ମନି ଦ୍ୱାରା ମାନେ ମୋର ଚାରିପଟେ ମନି ଘେରିକିରି ରହିଅଛି। I am surrounded by the money. The universe is sending money to me. Universe ମୋତେ ମନି ସେଣ୍ଡ କରୁଛନ୍ତି। ତାପରେ I am money magnet, I am money magnet. ଯେତେ ଲେଖିବେ, ସବୁ ପଜିଟିଭ୍ ଆଫର୍ମେସନ୍ସ ଲେଖିବେ। ଆଉ ଗୋଟେ କଥା, ଯେତେବେଳେ ଆମେ ମନେକର ବ୍ୟାଙ୍କରୁ ମନି ଆଣୁଛେ, ତାହେଲେ ଆମେ କ'ଣ କରୁଛେ? ବ୍ୟାଙ୍କରୁ ଧାର ଆଣିଲେ ବୋଲି ଆମେ ଭାବୁଛେ ଯେ ଆମେ ଧାର ଆଣିଲେ ଆମେ କରଜରେ ବୁଡ଼ିଗଲେ। ଏସବୁ ନେଗେଟିଭ୍ ଭାବନା ଆମେ ରଖିଦେଉଛେ। କିନ୍ତୁ ଏସବୁ ରଖିବା ଦ୍ୱାରା କ'ଣ ହୁଏ ନା, ଆମେ ସେଇଟାକୁ ଆଉ ସୁଝିବାଟା ଆମକୁ କଷ୍ଟ ହୋଇପଡ଼େ, କାରଣ ଆମେ ନେଗେଟିଭ୍ ଧାରଣା ରଖିଲେ। ସେଇଠି ବି ଆମେ ପଜିଟିଭ୍ ରହିବା। କାହିଁକି? କାରଣ ବ୍ୟାଙ୍କ ଆମକୁ ଟଙ୍କାଟା ଦେବା ଦ୍ୱାରା ଆମେ ଆମର କାମଟିକୁ କରିପାରିଲେ, ନହେଲେ କ'ଣ ଆମେ କାମଟା କରିପାରିଥାଏ ସୁବିଧାରେ? ତେଣୁ ଆମେ ସେ ବ୍ୟାଙ୍କକୁ ଯେଉଁ ଖରାପ ଭାବୁଛେ, ଏତେ ଋଣ ମାନେ ସୁଧ ନେଇଯାଉଛନ୍ତି ଏତେ, ଏସବୁ ଭାବିବା ଉଚିତ ନୁହେଁ। ଆମେ ଯଦି ପଜିଟିଭ୍ ଚିନ୍ତାଧାରା ସବୁବେଳେ ରଖିବା, ମନି ଆମ ପାଖକୁ ମାନେ ଅପ୍ରତ୍ୟାଶିତ ଆସିବ ଆଉ ବହୁତ ପରିମାଣରେ ଆସିବ, ଆଉ ଆମେ ସବୁକିଛି କରି ଚାଲିପାରିବା। ଆଉ ଏଥିପାଇଁ ଆକ୍ସନ୍ ବି ଦରକାର। ଆକ୍ସନ୍ ମଧ୍ୟ ନେବା ଉଚିତ। ଆମର ଗୋଲ୍ ରଖିବା ଉଚିତ, ଗୋଲ୍ ହାସଲ ପାଇଁ ଚେଷ୍ଟା କରିବା ଉଚିତ। ସବୁ ସହିତ ନେଗେଟିଭ୍ଠୁ ଆମକୁ ଦୂରେଇବାକୁ ପଡ଼ିବ। ପଜିଟିଭ୍ ଆଫର୍ମେସନ୍ସ ବା ପଜିଟିଭ୍ ଷ୍ଟେଟମେଣ୍ଟ ବା ପଜିଟିଭ୍ ବାକ୍ୟ ଦ୍ୱାରା ଆମେ ମନିକୁ ଆକର୍ଷିତ କରିପାରିବା। ତେଣୁ ସାଙ୍ଗମାନେ, ମୋର ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଆପଣ ବହୁ ସଂଖ୍ୟାରେ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ଆପଣମାନେ ବହୁତ ମୋତେ ସପୋର୍ଟ ଦେଉଛନ୍ତି, ତେଣୁ ଆପଣଙ୍କୁ ବହୁତ ଧନ୍ୟବାଦ ଆଉ ମୋ ତରଫରୁ କୃତଜ୍ଞତା ଜଣାଉଛି। ଆଉ ବହୁତ ଭଲ ଲାଗୁଛି ଯେ ଆପଣମାନେ ସପୋର୍ଟ ଦେଉଛନ୍ତି, ବହୁ ସଂଖ୍ୟାରେ ଭିଡ଼ିଓ ଦେଖୁଛନ୍ତି ଆଉ ବହୁ ସଂଖ୍ୟାରେ ସବସ୍କ୍ରାଇବ୍ ମଧ୍ୟ କରୁଛନ୍ତି। ଆଉ ମୋର ସବସ୍କ୍ରାଇବ୍ 500 ପହଞ୍ଚି ସାରିଲାଣି, ତେଣୁ thank you, thank you all. ଆଉ ଆପଣମାନଙ୍କୁ ଏଇ କାମଟି କରିବେ, ଯେଉଁ ମନି ଆଫର୍ମେସନ୍ ଗୁଡ଼ିକ ଆପଣ ନିଶ୍ଚିତ ଭାବେ ରାତିରେ ହେଉ ବା ପାହାନ୍ତିଆ 3ଟାରେ ହେଉ, 3ଟାରେ ହେଉଛି ଆମର ଏମିତି ମୁହୂର୍ତ୍ତ, 3ଟାରୁ 5ଟା ଭିତରେ ଆପଣ ଯାହା ଲେଖିବେ ତାହା ନିଶ୍ଚିତ ଭାବେ ମ୍ୟାନିଫେଷ୍ଟ ହୋଇପାରିବ। ତେଣୁ ମନି ପାଇବା ପାଇଁ, ମ୍ୟାନିଫେଷ୍ଟ କରିବା ପାଇଁ ମୁଁ ଯେତିକ ବାକ୍ୟ କହିଲି, ସେଇ ଗୋଟି ଗୋଟି କରି ଆପଣ ଗୋଟେ ଗୋଟେ ବାକ୍ୟକୁ 33 ଥର ହେଉ, 55 ଥର ହେଉ ବା 21 ଥର ହେଉ କମ୍ ସେ କମ୍ ଲେଖିପାରିବେ। ଆଉ ଲାଷ୍ଟକୁ ଲେଖି ମୁଁ ଧନକୁ ସହଜରେ ଆକର୍ଷିତ କରୁଛି ଲେଖିବେ, ମୁଁ ଧନ ପାଇବାକୁ ଯୋଗ୍ୟ ଅଟେ ଲେଖିବେ। ଲେଖିଲା ପରେ ଆପଣ କ'ଣ କରିବେ? ଗୋଟେ ଗୋଟେ ବାକ୍ୟକୁ 55 ଥର ହେଉ, 33 ଥର ହେଉ, ଏସବୁ ଲେଖିବେ। ଲେଖିକି ଲାଷ୍ଟକୁ ଲେଖିବେ ଯେ thank you universe, thank you ପ୍ରଭୁ, ତୁମେ ମୋତେ ଏତେ ଧନ ଦେଇଛ, ତେଣୁ ଧନ୍ୟବାଦ। ଏସବୁ ଲେଖିପାରିବେ। ଆପଣ ଧ୍ୟାନରେ ବସିକି ମଧ୍ୟ ଏଯାକ ସବୁ ଲେଖିପାରିବେ। ଆଉ ସବୁ ଗୁଡ଼ିକ ଗୋଟେ ଜର୍ନାଲ୍ କରିବେ, ଗୋଟେ ଖାତା କରିବେ, ତାକୁ କୁହାଯାଏ ଜର୍ନାଲ୍। ଆଉ ସେଥିରେ ଏଇ ଯେଉଁ ଲେଖାଯାଏ ବାକ୍ୟ ଗୁଡ଼ିକ, ତାକୁ କୁହାଯାଏ ସ୍କ୍ରିପ୍ଟିଂ। ଆପଣ କରିକି ଲେଖିପାରିବେ ଆପଣ। ଆଉ ଏଇ ଆଫର୍ମେସନ୍ ଗୁଡ଼ିକ ଲେଖିବେ ଆଉ ଆପଣ ୟୁନିଭର୍ସକୁ ମଧ୍ୟ ଜଣେଇ ପାରିବେ, ଚିଠି ଦ୍ୱାରା ମଧ୍ୟ ଜଣେଇ ପାରିବେ। ଆଉ ଏସବୁ ଆପଣ କରନ୍ତୁ, କଲେ ଆପଣଙ୍କ ପାଖକୁ ନିଶ୍ଚିତ ଭାବେ ଧନ ଆକର୍ଷିତ ହୋଇ ଆସିବ ଆଉ ଆପଣମାନେ ସହଜରେ ଏଇ ଧନକୁ ପାଇ ଖୁସିରେ ରହିପାରିବେ। ଆଉ thank you all. ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି ଆଉ ଅଧାରୁ ସ୍କିପ୍ କରନ୍ତୁ ନାହିଁ, ପୁରା ଦେଖନ୍ତୁ ଭିଡ଼ିଓଟିକୁ, ଆଉ ବହୁତ ଭଲ ଲାଗିବ ଆଉ ବହୁତ ଆପଣଙ୍କର ଲାଭରେ ମଧ୍ୟ ଆସିବ। ଆଉ ମନି ମନ୍ତ୍ର ମଧ୍ୟ ଆପଣ ଚାଣ୍ଟିଂ କରିପାରିବେ, ଯେଉଁଟାକି ମୁଁ ମୋର ଭିଡ଼ିଓ ମାନଙ୍କରେ କହିଛି। ଆଉ ଏହିପରି ମଧ୍ୟ ଲେଖିପାରିବେ। ଦୁଇଟା ଯାକ ପଥ ଅବଲମ୍ବନ କରନ୍ତୁ, ଆପଣ ନିଶ୍ଚିତ ଭାବେ ସକ୍ସେସ୍ ପାଇବେ। ଆଉ thank you, thank you all.